ଅଛି କରିଦେଲି ଆଉ ତ ସକାଳୁ ଉଠି କରିହେବନି କାଦୁଅ ହେଇଯିବ ଠାକୁରଘର ପୋଛାପୋଛି କରିଦେଲି ବାସନ ବି ଠାକୁର ବାସନ ସବୁ ମାରିଦେଲି ଆଉ ଯେଉଁ ବାସନ ସବୁ ରହିଛି ସେସବୁ ଅଛି ନା ଉଠିବନି କାଲି ଉଠିବ କାରଣ ଈଶାଣ ପାଣି ଉଠିବନି କି ଠାକୁରଙ୍କ ପାଖରେ ଯେଉଁ ପାଣି ଦିଆହେଇଥାଏ ଉଠିବନି ସେସବୁ କାଲି ସକାଳେ ଉଠିବ ସେସବୁ ମଜା ହେବ ଛୁଆଙ୍କ ସ୍କୁଲ ଯିବାର ଅଛି ସବୁ ଅଛି ସେଇ ସକାଶେ ମୁଁ ଶୀଘ୍ର ଯାଉଛି ତାଙ୍କ ପାଇଁ ରୁଟି କରିଦେବି ଘୁଗୁ ରିଷି ଶୋଇଛନ୍ତି ଆଉ ମୁଁ ଯାଉଛି ପୂଜା କରିବି ପୂଜାଟା ଶୀଘ୍ର ସାରିଦେଲି ଏମାନଙ୍କ ପାଇଁ ସ୍କୁଲ ରେଡ଼ି କରିକି ଖେଳିବି ଏବେ ହେଉଛି ଏବେ ଟାଇମ୍ ହେଉଛି 4:30 4:30 କେହି ବି ଉଠିନାହାନ୍ତି ଯାଉଛି ପୂଜାଟା ଯେ ଶୀଘ୍ର ଶୀଘ୍ର କରିବି ଛୁଆ ଉଠିଲେ ହଇରାଣ କର ଗୁଗୁ ଉଠିଲେ ହଇରାଣ କର ଏଥିରେ ସବୁ ଭୋଗ ଫୁଲମାଳ ଆଉ ଗୋଲାପ ଫୁଲ ଯାଉଛି ବାବାଙ୍କୁ ଗାଧୋଇ ଦେବି ଏଠି ଚୁଆ ରଖିଛି ଚନ୍ଦନ ହଳଦୀ ଚୁଆ ଚନ୍ଦନ ହଳଦୀ ଆଉ ପାଣିରେ ଯାଉଛି ବାବାଙ୍କୁ ପୋଛାପୋଛି କରିଥିବି ଭୋଗରେ ସଜାଇ ଦେଲି ଆଉ ଦୀପ ବି ସବୁ ସଜଡ଼ା ହେଇଛି ବାବା ବି ରାଧିକି ଫୁଲହାର ଲଗେଇଛି ଫୁଲ ବାବା ବାପା ଆଣିନାହାନ୍ତି ହେଲେ ସବୁ ବାରି ଗଛ ଗୋଟେ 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 ଫୁଲ ନେଇକି ସେ ଲଗେଇଲି ଦେଖ ମୁଁ ବାବାଙ୍କୁ ପୁରା କେମିତି ସଜା କରିଦେଇଛି ପୁରା ଫୁଲ ଫୁଲ ଯାଉଛି ବହି ବୋଲିଦେବି ପାଣି ଛଡ଼ିଦେବି ମୋର ସକାଳର ପୂଜା ସରିଗଲା ଆଉ ସକାଳର ପୂଜା ସରିଗଲା ମୁଁ ଏବେ ଯାଉଛି ଯିବି ଛୁଆମାନଙ୍କୁ ଉଠେଇବି ସ୍କୁଲ ଯିବେ ଆସିବି ଯାଉଛି ଛୁଆଣି ଉଠେଇଦେବି ଲୁଗା ଚେଞ୍ଜ କରିଦେବି ଆଜ୍ଞା କ'ଣ ହେଇଛି କି ବାବା ସକାଳୁ ଉଠି କ'ଣ ଛୋଟ ହେଉଛୁ ଗୋଡ଼ଟା ଲାଠି ହେଇଛି କି ବୁଲୁ ଆ ଚାଲ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଅ ଯାଉଛି ଲୁଗାଟା ଯେହେତୁ ଭୋଗ ଫୋଗ କିଛି ତିଆରି କରିନି ଏମାନଙ୍କୁ ଏଇନା ଗାଧୁଆ ପାଧୁଆ ସବୁ କରିବାକୁ ପଡ଼ିବ ସେଥିପାଇଁ ଆଗ ବଦଳି ଦେବି ଲୁଗାଟା ଲୁଗାଟା ବଦଳି ସାରି ତାକୁ ଉଠେଇବି ସିଏ ଗାଧୁଆ ଶୋଇଛି ସେଠି ଆଉ ଇଏ ଫୋନ୍ ଆସିଲା ବେଳେ ନିଦ ଭାଙ୍ଗିଗଲା ଫୋନ୍ ଉଠିକି ଧରିଛି ଧରିଲାଣି ଆଉ ଚାଲ ଏବେ ଲୁଗାଟା ବଦଳି ଦେବି ଏମାନଙ୍କ କାମ କରିସାରିବି ସବୁ କାମ ସାରିବି ଫେର ଲୁଗା ପିନ୍ଧିବି ଭୋଗ ତିଆରି କରିବି ଏମାନଙ୍କୁ ସବୁ ବିଦା କରିସାରିଲା ପରେ ଭୋଗ ତିଆରି ହେବ ଯାଉଛି ବଦଳି ଦେବି ରୁମ୍ ବି ଓଳେଇନି କାରଣ ଗୁଗୁ ଆସି ତଳେ ଶୋଇଥିଲା ମୁଁ ତଳେ ଶୁଏ ସିଏ ଆସି ରାତିରେ ଶୋଇଲା ମୁଁ ତାକୁ ନେଲି ଯେ ସେ କାନ୍ଦିଲା ମୁଁ କହିଲି ହଉ ଶୋଇଥା ମୋତେ ବି କିଛି କରିଦେବନି ଶୋଇଛ ଶୋଇଥା ସିଏ ତଳେ ଶୋଇଥିଲା ସିଏ ଉପରେ ଶୋଇଥିଲା ଫୋନ୍ ଆସିଲାଣି ଫୋନ୍ ଧରିକି ବସିଲାଣି ଯାଉଛି ତାକୁ ବ୍ରସ୍ କରିବି ତାକୁ ଗାଧେଇଦେବି ତାକୁ ଖୁଆଇ ତା ବାବା ଥାଆନ୍ତି ବାବା ସବୁ ଅଧେ କାମ କରିଦିଅନ୍ତି ସେମାନଙ୍କୁ ତାକୁ ଡ୍ରେସ୍ ପିନ୍ଧେଇ ଦିଅନ୍ତି ତା ସୁଜ୍ ଫୁଜ୍ ସାଇଜ୍ କରିଦିଅନ୍ତି ତା ବାବା ନାହାନ୍ତି ଯେହେତୁ ମୋତେ ସବୁ କରିବାକୁ ପଡ଼ିବ ଯାଉଛି ଆଉ କୁ ରିଷି ହେଉଛି ଜବର ଗଧ କାରଣ ଗୋଟିଏ କାମ କରିବ 5 ମିନିଟ୍ ବସିବ ଗୋଟିଏ କାମ କରିବ 5 ମିନିଟ୍ ବସିବ ତୋ ହୁକ୍ରେ ମୋ ଗୋଡ଼ ଲାଗିଗଲା ଶୁଣିଲୁ କହୁଛି କ'ଣ ଜୟ ଜଗନ୍ନାଥ ପାଟିରେ ସେ ସବୁ ଜିନିଷ ପୁରା ଠିଆ ହଁ ଠିଆ ହଉନୁ ଠିଆ ହଉନୁ ଠିଆ ହ
जय जगन्नाथ स्वामी नयन पथगामी अंतर्जामी जय जगन्नाथ जय जगन्नाथ हाय कह दौटी बाबा टे हाय कह दौटी हाय हाय गुड मॉर्निंग वेलकम टू माय चैनल केमती अच्छा आशा करछु भले थे मुझे भल अच्छी चलतु आज गोटे सुंदर ब्लॉग देखा जी मो चैनल नुआ अच्छा प्लीज मो चैनल को सब्सक्राइब करूँ वीडियो को मूल रू शेष जाए देखु लाइक करूँ कमेंट करूँ और शेयर करूँ वीडियो को टोटाली स्किप करूँ चलतु आज मोर सेकेंड साई व्रत देखिबे आउ केमती लागिला निश्चय कमेंट करि करिबे मु एबे त जानच मोर सकाळर पूजा सरियालाणि मु आसली एमानको रेडी करिके स्कूल पठेबे गुगु ऑलरेडी रेडी कर सारलाणि तार ड्रेसटा गुगु रिशी सिटी खाउचे तार टिफिन पैक करदेवि से तार जीव आपको विदा करी ताको विदा कर सारा पर ठाकुरंकर भोग तयार करिबे भोग तयार करिबा ठाकुर नम कदि पूरा बाबा दुई हाथ देखिक दुई हाथ के करते जय जगन्नाथ कहीदि ऋषि कहला नव टिफिन रोल ये पनीर अल्प काटे आगु टाइम भी नहीं काटिक रखी थे सब कोबी गाजर ये काटिक रखी थी जाके आपको भाजी देवी अटा गुड़ा भी अच्छी ସେ ବେଶୀ ଜିନିଷ କିଛି ଖାଇବନି ଇଆଡ଼ୁ ସିଆଡ଼ୁ ପକେଇଲେ ଅଧିକ ଖାଇବନି କୋବି ଆଉ ଗାଜର ପକେଇକି କହିଥିଲି ଲୁଣ ଟିକେ ପକେଇଥିଲି ଆଉ ଟିକେ ସେଥିରେ ଅଳ୍ପ ମସଲା ଦେଇଦେଲି ଚିକେନ୍ ମସଲା ଗଲି ପନିର ପକେଇଥିଲି ଏବେ ହେଇଗଲା ଏଇଟା ତା ମସଲାଟା ହେଇଗଲା ଆଉ ଏଇଠି ରୁଟିଟା ବି ଲିକି ଆଣି ରଖିଛି ତାକୁ ସେକିଦେବି ଦେଇଦେବି ଆଉ ଚଟଣି ଟିକେ ଦେଇଦେବି ହେଇଗଲା ତା ରୋଲ୍ ତାକୁ ଗୋଟାଏ ଖାଇଲେ ତାର ପେଟ ଫୁଲ୍ କିନ୍ତୁ କାଲି କହିଲା ତୁ ଗୋଟାଏ ଦେଇଛୁ ମୋ ସାଙ୍ଗମାନେ ମୋତେ ସବୁ ମାଗିଲେ ଆଉ ଗୋଟାଏ ତାର ଆଉ ଗୋଟାଏ ସାଙ୍ଗମାନଙ୍କର ଗୋଟାଏ ତୋର ଗୋଟାଏ ଏନି ଆଉ ପାଣି ପଶେଇଛୁ ବୋଟଲ୍ରେ ଦେବଟା ଦେବ
तू कुआ जाई थलू ये वाली चीज ऐसे रे सॉक्स चिन्ह सॉक्स पेंसिल तो चिन्ह रे बाबा तू कुआ जाई थलू स्कूल जाई थलू सुनो नो सुनो तो स्कूल रे दुष्ट हो तू तो मिस फोन कर थले मिस कहले गुगु दुष्ट हो जी ठीक है हाथ पटरे पसाउनी सुनो सुनो ए ठिया हो ना ड्रेस चेंज हो नहीं ड्रेस चेंज हो नहीं ड्रेस चेंज हो नहीं सही ड्रेस पहन दो काली कौन पहन दो बेबेल काली कुत्तर कौन हैप्पी बर्थडे समझ से कौन कहीं बे हैप्पी बर्थडे दबा हैप्पी बर्थडे क्या मिल कहीं बे उठ उठ आ आ अमु बदल दे लो मुझे हनु को चॉकलेट काली कितने चॉकलेट है आज ही खाना मैं खोली हुई नहीं चिरी हुई नहीं चिरी हुई नहीं चिरी हुई नहीं आओ क्या मुझे खाई वो चॉकलेट मामा दियो चिरी हुई नहीं धोरी भी को धोरी भी तापरे आज तक ने मामा खोसले मो पार्टी के पसीला हो ना की पॉलिटिक्स बुगुरा बुगु ठक्का बगा सॉक्स गोड़ खासी जो ये कौन है? हाँ। ये कौन है? से सॉक्स पहन चुके? तो काम सही ले मु। ये कौन है? भूगो करीबी। ये कौन है? तो गाधे की ठाकुरों मुंडे मरे वो जाएं लो बाबा। ये कौन है? वो ठाकुरों हरे पूजा कर सुन्दी। आह मु किचन रे भूगो तैयारी कर ची था जो बाबा उनका भोग लगे हुए ले मुझे मांकड़ बड़ो मांकड़ दी मांकड़ दिया आसला थुआ है इतना कौदली कोटे नेकी पढ़े जाला पढ़े ऐसे का से आसी क्या हमारे घर भीतर सीढ़ी रह आसी ऊपर गला ऊपर है मुझे ऊपर एक बड़ी बहुत खुड़ी फोन करी खुड़ी क्या हम कहते तापुर कोटे बाड़ी फोपर ले जाने से खुड़ी कोटे ला खुड़ी रूम भीतर पसी खबर दी दिली से हम सेपटे सीढ़ी जाए फिर घर तले आऊ ତଳେ ବୋଉ ଅବଶ୍ୟ କିଛି ବାଡ଼ି ଧରିଥିଲେ କିନ୍ତୁ କିଛି କାରଣ ମୁଁ ଗୋଟେ ମୁଁ ଆଉ କିଛି ପାଇଲିନି ଗୋଟେ ପହଁରା ମୁଠା ପଡ଼ିଥିଲା ପହଁରା ମୁଠା ଧରିଥିଲି ହେଲା ମୋତେ ତ ଭାରି ଡର ମାଙ୍କଡ଼ ହରିକା ହଉ ସିଏରେ ବୋଉ ଗେଟ୍ ଖୋଲିଦେଲେ ଦାଣ୍ଡ ଗେଟ୍ ଭାବିଲେ ସେ ପଳେଇ ପଇଲି କିନ୍ତୁ ସେ ଗଲାନି ଆସ୍ତେ ଆସ୍ତେ ଫେର ଭିତରକୁ ଆସି ଆମର ଥୁଆ ହେଇଥିଲା ପରିବା ଆଳୁ ଥୁଆ ହେଇଥିଲା ଗୋଟେ ବଡ଼ ଆଳୁଟେ ନେଇକି ଗଲା ହେଲା ତା'ପରେ କିଛି ସମୟ ଗଲା ମୁଁ ମୋର ଗଲି ଠାକୁର ଘର ଦୁଆର ମୁହଁରେ ଯେହେତୁ ଠାକୁରଙ୍କ ଘରେ ଯେଉଁ ଦୀପ ଜଳୁଛି ଫ୍ୟାନ୍ ଲାଗିଲେ ହଁ ଖାଇବୁ ଆଗ ସକ୍ସ ହେଲା ଦୀପ ଜଳୁଛି ଲିଭିଯିବ ମୁଁ ସେଠୁ ବାହାରେ ବସିକି ବହି ବୋଲି ବହି ବୋଲିକି କବାଟ ଖୋଲା କରିଦେଇ ଆସିଲି ବାରିକବାଟ ଫେର ଆସିକି ବସିଛି ସେ ଆସିଲା ଧୋଡ଼ ଧୋଡ଼ି ଫେର ଗୋଟେ ଆଳୁ ନେଇକି ପଳେଇଲା ଫେର ବାରିକବାଟ ଉପର କବାଟ ସବୁ ଦିଆହେଇଛି ଅନ୍ଧାର ହେଇଯାଇଛି ହଁ ଜାନା ଜାନା ମଙ୍କି ଅଛି ମୁଁ ମଙ୍କିକି ପାରିବିନି ହଉ ଶୁଣ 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 ମୋ ବାବାଟାକୁ ଶୁଣିବ ମୋ ବାବା ଏଇ କାମ କରିବୁ ଆଉ ଚାଲ ପାଜି ଶୁଣ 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 କଣ ଦୁଷ୍ଟ ବାବା କୁଆଡ଼େ ଯାଇଛନ୍ତି ନା ଲୋ ବାବା କୁଆଡ଼େ ଯାଇଛନ୍ତି ଅଫିସ ନୋ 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 ବାବା କୁଆଡ଼େ ଯାଇଛନ୍ତି ତୁ ବାବାଙ୍କୁ ଦେଖିଛୁ କାଲି ଦେଖିଛୁ ବାବାଙ୍କୁ ଦେଖିଛୁ କାଲି ଜାଣିଛୁ ଜାଣିଛୁ ରିଷି ଭାଇ ଆଜି ବହୁତ ବଡ଼ କେସ୍ କରିଛି ରିଷି ଭାଇ ଆସିଲେ ଆଜି ମାଡ଼ ଖାଇବ ରିଷି ଆଜି ଶୀଘ୍ର ସ୍କୁଲକୁ ବାହାରିକି ଗଲା ଦାଣ୍ଡରେ ଆମ ସେପଟେ ଜଣଙ୍କର ଗାଡ଼ି ଥୁଆ ହେଇଥିଲା ସେ ଗାଡ଼ି ତା ଚାବି ଭିତରେ ଖରିକା ପୁରେଇକି ଭାଙ୍ଗିକି ଯାଇଛି ତା ସୁଇଚ୍ ଫୁଇଚ୍ ଭାଙ୍ଗିକି ଯାଇଛି ସେ ମୋତେ ଫୋନ୍ କରି କହିଲେ ଆସିଲେ ସେ ରିଷି ମାଡ଼ ଖାଇବ ପ୍ରବଳ ରିଷି ଆସିଲେ ଆଜି ମାଡ଼ ଖାଇବ ଦାଣ୍ଡରେ କେତେ ଆଉ ଜଣଙ୍କର ସାଇଲେନ୍ସ ପାଇପ୍ରେ ବାଲି ପୁରେଇଛି ଏଇ କାମ କରିଛି ଶୀଘ୍ର ଯାଇକି ଆସିଲେ ତ ମାଡ଼ ଖାଇବ ଆଉ ଦୀପ ଜଳୁଛି ମୁଁ ଆସିଲି ଭୋଗ କରିବା ପାଇଁ ଅଲରେଡ଼ି ଭୋଗ ସେଠି କରିକି ଥୋଇଦେଇଛି ଯାଉଛି ବାବାଙ୍କ ପାଖରେ ଭୋଗ ଦେଇଦେବି ଭୋଗ ସେଠି ଥୋଇଛି ପତ୍ର ହରିକା ଥୋଇଛି ସାଇଜ୍ କରି ବି ଭୋଗ ସେଠି କରିକି ଥୋଇଛି ଯାଉଛି ଭୋଗଟା ଦେବି
ବାବାଙ୍କ ପାଇଁ ଭୋଗ ସଜା ଦେଇଛି। ଏଇଟା ରୁଟି ରୁଟି ଭଳି କିନ୍ତୁ ମାନେ ରୁଟି ପରି ଗୋଲ ଗୋଲ କରି ଦେଇଛି, ସେଥିରେ ତେଲ ଦିଆହେଇଛି ଆଉ ଭଜା। ଏଇଟା କ୍ଷୀରି, ବାବାଙ୍କର ଇଏ ଭୋଗ ହେବ। ଆଉ ସେପଟେ ରଖିଛି ରୁଟି ଭଜା ଆଉ ଠାକୁର ଘରେ ଟିକେ ପିମ୍ପୁଡ଼ି ହେଇଯାଉଛି ହେଲେ ଏଇ ବାଲ୍ଟି ଉପରକୁ କ୍ଷୀରିଟା ରଖିଛି। ଏଇଟା ସେଇଟା ଦିଆହେବ ଯେଉଁ କୁକୁର ଆଉ ଗାଈକୁ। ଏବେ ଯାଉଛି ବାବାଙ୍କ ପାଖରେ ଭୋଗ ଲାଗି କରିଦେବି। ଏପଟେ ଭୋଗ ହରିକା ସବୁ ସଜାଡ଼ି ଥୋଇ ଦେଇଥାଏ, ଗୋଡ଼ ବାଜିବ ନହେଲେ। ପ୍ରଭୁ ପ୍ରଭୁ ଓମ୍ ସର୍ବନ ଓମ୍ ଯୋଗ ସର୍ବନ ଓମ୍ ଯୋଗ ସର୍ବନ ଓମ୍ ଯୋଗ ସର୍ବନ ପ୍ରଭୁ ବାବାଙ୍କୁ ଭୋଗ ଦେଇଦେଲି। ଏବେ ଯିବି କୁକୁର ଆଉ ଗାଈକି ଦେବା ପାଇଁ। ଝରକାଟା ବନ୍ଦ ହେଇଯାଇଛି, ଲାଇଟ୍ ହେଉନି ଭଲ, କାରଣ ଆଜି ମାଙ୍କଡ଼ ବହୁତ ହଇରାଣ କଲାଣି ସକାଳୁ। ଏପଟେ ବୁଲିକି ସେପଟେ ବାହାରୁଛି, ସେପଟେ ବୁଲିକି ଏପଟେ ବାହାରୁଛି। ଏବେ ଯାଉଛି କୁକୁରକୁ ଦେଇଦେବି, ଏଇଠି ଥୋଇଦେବି ଆଉ ଡାକିବି, କାରଣ କୁକୁର ହରିକା ଯେଉଁ ଭଳିଆ ହେଉଛନ୍ତି କାମୁଡ଼ି ଫାମୁଡ଼ି ଦେବେ। ଆସିଲା କୁକୁର, କୁକୁର ତାର ଖାଇଲା। କୁକୁର ହରିକା କାମୁଡ଼ା ପିଲା ହେଉଛନ୍ତି ବହୁତ ଜୋରେ। ଏବେ ଯିବି ସେପଟେ ଗାଈକି ଦେଇକି ଦେଖି ଆସିବି। ଗୋଟେ ପିଲା ବୁଲିବାକୁ ଯିବ ବୋଲି କି କାନ୍ଦ କାନ୍ଦୁଛି, ଆଜି କେହି ନାହାନ୍ତି ତାକୁ ନବା ପାଇଁ କି କାନ୍ଦୁଛି କାନ୍ଦୁଛି। ଏଇ ଜେଜେ ଆଇଲାଣି, ଆସେ ଦାଣ୍ଡକୁ କୋଉ ବିକା ହେଇଛି ଚାଲିଯେ ଦେଖେ। ତୋର ବଲ୍ ଦରକାର, ବଲ୍ ଆଣୁ ବଲ୍ ବଲ୍। ହଁ ହଉ, ମୋ ଧନରେ ବଲ୍ ଦରକାର। ତୋର ଆଉ କ'ଣ ଦରକାର? ତୋ ଡ୍ରେସ୍ ଦରକାର, ମୋ ସୁନାର ଡ୍ରେସ୍ ଆସିବ, ମୋ ସୁନାର ହାପି ବାର୍ଥଡେ। କାନ୍ଦେ ନା ଲୋ, କାନ୍ଦେ ନା ଲୋ, ଦାଣ୍ଡରେ ଆଇଲୁ କି ବିକା ହେଇଛି ଦେଖିବା ମୋ କୋଉ କାନ୍ଦିବ। ନାଉ ହେଇଯାଉ, ନାଉ ହେଇଯାଉ, ନାଉ ହେଇଯାଉ, ନାଉ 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 ନାଉ, ଓ ନାଉ ନାଉ, ରୁଷ ରୁଷ
କାନ୍ଦୁଛୁ, ଆଖିରେ ଲୁହ ନାହିଁ। ଓ